ମାଇ ଚ୍ୟାନେଲ୍ ମୁଁ ଶିଳ୍ପା ଆପଣମାନଙ୍କୁ ୱେଲକମ୍ କରୁଛି ମୋ ଚ୍ୟାନେଲ୍କୁ। ଆଜି ଆପଣମାନଙ୍କ ସହିତ ବିଗ୍ ସେଭିଂସ୍ ଡେ ସେଲ୍ ଯେଉଁ ଚାଲିଥିଲା ଫ୍ଲିପକାର୍ଟରେ, ସେଥିରୁ କିଛି ଜିନିଷ ମୁଁ ବାଏ କରିଥିଲି। 2 May-7 May ଯାଇକି ଚାଲିଥିଲା, ତ ସେଇ ଟାଇମ୍ରେ ମୁଁ କିଛି ଜିନିଷ ବାଏ କରିଥିଲି, ଭାବିଲି ଆପଣମାନଙ୍କ ସହିତ ସେୟାର୍ କରିନେବି। ଏବେ ତ ଯେହେତୁ ଅଫର୍ ଚାଲିନି, ସେସବୁର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି। ଆପଣ ଆଡ୍ ଟୁ କାର୍ଟ କରି ରଖିଥିବେ, ଯେତେବେଳେ ଅଫର୍ ଚାଲିବ ଆପଣ ସେଥିରୁ ବାଏ କରିପାରିବେ। ନଚେତ ଆପଣ ଯଦି ଇମ୍ପୋର୍ଟାଣ୍ଟ ଅଛି ସେ ଜିନିଷ ଟିକେ ଆପଣ ବାଏ କରିବାକୁ ଚାହୁଁଛନ୍ତି, ବାଏ କରିବାକୁ ଭାବିଛନ୍ତି, ତ ଆପଣ ସେହିସବୁ ଜିନିଷ ବାଏ କରିପାରିବେ। ତ ବେଶୀ ରେଟ୍ରେ ମୁଁ କିଛି ବି ଜିନିଷ ନେଇନି, ବହୁତ କମ୍ ରେଟ୍ରେ ନେଇଛି। ଆଉ କେତେଟା ବ୍ୟାଗ୍ ନେଇଛି, କେତେଟା ସୁଜ୍ ନେଇଛି, ବାସ୍ ଗୋଟେ ସୁଜ୍ ନେଇଛି, 2 ବ୍ୟାଗ୍ ନେଇଛି ବାସ୍। ଆଉ ବେଶୀ କିଛି ସପିଂ ମୁଁ ବଗେରା କିଛି କରିନି। ତ ଯେତିକି ମୋତେ ଦରକାର ଥିଲା ସେସବୁ ଜିନିଷ ହିଁ ମୁଁ ବାଏ କରିଛି। ଯଦି ଆପଣ ସେସବୁ ଜିନିଷ ବାଏ କରିବେ, ତା'ର ଲିଙ୍କ୍ ଗୁଡ଼ା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଥିବେ, ଆପଣ ସେଠୁ ବାଏ କରିପାରିବେ। ତ ଜିନିଷଗୁଡ଼ା ବହୁତ ହି ଭଲ ଥିଲା, ତ ଟିକେ ମାନେ ମୋର ଟିକେ ମନ ଦୁଃଖ ହେଇଗଲା କାରଣ ଜୋତାରେ, କାରଣ ଜୋତାରେ ମୋତେ ବହୁତ ପସନ୍ଦ ଥିଲା, ତ ସେଥିପାଇଁକି ଟିକେ ମନ ଦୁଃଖ ହେଇଯାଇଛି। ତ ଏକ୍ସଚେଞ୍ଜ କରିଦେବି। ତ ଜୋତାରେ କିଛି ଏମିତି ରିସିଭ୍ ହେଇଥିଲା, ଜରି ଏମିତି ପ୍ୟାକେଟ୍ରେ ଆପଣମାନଙ୍କୁ ଦେଖାଉଥିଲି। ତ ଏଇ ଟାଇପ୍ର ଟ୍ରେଣ୍ଡରେ ବି ଚାଲିଛି, ଏମିତି ହିଲ୍ ଆପଣ ଦେଖିପାରୁଥିବେ, ଗ୍ଲାସ୍ ବାଲା ହିଲ୍ ଏମିତି ଗୋଲ୍ଡେନ୍ କଲର୍ ଅଛି। ଏଇଟା ସବୁ ଡ୍ରେସ୍କୁ ମ୍ୟାଚିଂ କରିବ ବୋଲି ମୁଁ ଗୋଲ୍ଡେନ୍ କଲର୍ ନେଇଥିଲି। ଟ୍ରାନ୍ସପରେଣ୍ଟ ବି ଥିଲା ଏମିତି ଖାଲି ହ୍ୱାଇଟ୍ର ଖାଲି, ତ ବହୁତ ହି ମୋତେ ପସନ୍ଦ ଥିଲା ଏଇ ଜୋତା। କିନ୍ତୁ ଗୋଟେ ସାଇଡ୍ ମୋତେ ଟାଇଟ୍ ହେଉଛି, ଗୋଟେ ସାଇଡ୍ ମୋତେ ଲୁଜ୍ ହେଉଛି, ସେଥିପାଇଁ ମୁଁ ଏଇଟା ଏକ୍ସଚେଞ୍ଜ କରିବି। ବହୁତ ହି ପସନ୍ଦ ଏବେ ଚାଲିଛି ଟ୍ରେଣ୍ଡରେ, ତ ଆଫୋର୍ଡେବଲ୍ ପ୍ରାଇସ୍ରେ ଥିଲା, ଯେମିତିକି ଆପଣଙ୍କୁ କହିଆସୁଛି ବହୁତ କମ୍ ରେଟ୍ ଥିଲା, 500-600 ଭିତରେ ମୋତେ ପଳେଇ ଆସିଲା ଏଇଟା। ତ ବହୁତ ହି ଭଲ ଥିଲା, ତ କେଉଁ ବ୍ରାଣ୍ଡ କ'ଣ ଏତେ ମୋର ମନେ ନାହିଁ, ସାଇଡ଼୍ରେ ଫଟୋ ଦେଇଦେବି ଆପଣ ସେଠୁ ଦେଖିପାରିବେ। ଆଉ ତା'ର ଲିଙ୍କ୍ ଗୁଡ଼ାକ ବି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ଯାଇକି ଦେଖିକି ସେଠୁ ବାଏ କରିପାରିବେ। ତ ଫାର୍ଷ୍ଟ ମୋତେ ଏଇ ସୁଜ୍ ମୋତେ ରିସିଭ୍ ହେଇଥିଲା, ତ ହିଲ୍ଟା ଦେଖିପାରୁଥିବେ କେମିତି ହେଇଛି, ଗ୍ଲାସ୍ ଟାଇପ୍ର ଏମିତି ବକ୍ଲିସ୍ ବାଲା ଅଛି। ତ ପଛପଟେ ଏମିତି ମୁଁ ଆପଣଙ୍କୁ ସାଇଡ଼୍ରେ ଫଟୋ ବି ଦେଇଦେବି, ମୁଁ ଦେଖେଇବି ନେବି କେମିତି ଦେଖାଯାଉଛି କ'ଣ, ଏମିତି ବକ୍ଲିସ୍ ଟାଇପ୍ର ଦେଖିପାରୁଥିବେ, ଏମିତି ପଛପଟ ସାଇଡ଼୍ରେ ଏମିତି ଗୋଇଠି ଉପରେ ଏଇ ଷ୍ଟାଇଲ୍ଟା ରହିବ ଆପଣଙ୍କର, ବହୁତ ହି ସୁନ୍ଦର ଦେଖାଯାଉଛି ବଟ୍ ଟିକିଏ ଏମିତି ରହିଯାଇଛି। ତ ସାଇଡ଼୍ରେ ଫଟୋ ଦେଇଦେବି ଆପଣ ଦେଖିପାରିବେ। ତ ସେକେଣ୍ଡ ମୋତେ ଯେଉଁଟା ରିସିଭ୍ ହେଇଥିଲା ସେଟା ହେଲା ବ୍ୟାଗ୍, ତ ବ୍ୟାଗ୍ ମୋତେ ବହୁତ ହି ପସନ୍ଦ ଥିଲା। ତ ମୋତେ ଫାର୍ଷ୍ଟ ରିସିଭ୍ ହେଇଥିଲା ଜୋତା, ସେକେଣ୍ଡ ରିସିଭ୍ ହେଲା ବ୍ୟାଗ୍, ଦୁଇଟା ଯାକ ଏକା ସାଙ୍ଗରେ ମୋତେ ମିଳିଯାଇଥିଲା। ତ ଏଇଟା ହେଲା ସେ ସିଲିଂ ବ୍ୟାଗ୍ ଏମିତି ମୋତେ ଆସିଥିଲା, ତ ଏଇଟା ହେଲା ଏକ୍ଜୋଟିକ୍ ଗ୍ରେ ସିଲିଂ ବ୍ୟାଗ୍। ତ ଏଇଟା ମୋତେ ପଡ଼ିଥିଲା 500 ଭିତରେ ହିଁ ମୋତେ ପଡ଼ିଥିଲା, ତ ଏଇଟା ବହୁତ ହି କ'ଣ ବ୍ରାଣ୍ଡେଡ଼୍ ରହୁଛି ବ୍ୟାଗ୍ଟା, ଆଉ ବହୁତ ହି ପସନ୍ଦ ଅଛି ଆକ୍ଚୁଆଲି। ତ ଦେଖିପାରୁଥିଲେ ମୁଁ ଖୋଲିନି ବି ଦେଖିନି ବି, ତ ମୁଁ ଏଇଟା ଖୋଲିବି ଆପଣଙ୍କ ଆଗରେ। ତ ଏଇଟା 400 ଭିତରେ ପଡ଼ିଥିଲା, ଦେଖିପାରୁଥିବେ ବ୍ୟାଗ୍ଟା କେତେ ବଢ଼ିଆ ହେଇଛି, ହ୍ୟାଣ୍ଡେଲ୍ ବି ଆପଣ ଦେଖିପାରୁଥିବେ, ତା ବ୍ରାଣ୍ଡର ନାଁ ଦେଇଛି, ତ ବହୁତ ହି ବଢ଼ିଆ ହେଇଛି। ତ କଲର୍ ଦେଖିପାରୁଥିବେ ମୋତେ ଏଇ କଲର୍ଟା ବହୁତ ହି ପସନ୍ଦ ଆସିଲା, ଅଲଗା ବି କଲର୍ ଅଛି ଏମିତି ମେରୁନ୍ ଟାଇପ୍ର ବି ଅଛି, ବଟ୍ ମୋତେ ଏଇ କଲର୍ଟା ଭଲ ଲାଗିଲା। ଆପଣ ଡ୍ରେସ୍ ସାଙ୍ଗରେ ହଉ, ଶାଢ଼ୀ ସାଙ୍ଗରେ ହଉ, ଜିନ୍ସ ବଗେରା ସାଙ୍ଗରେ ହଉ, ଆପଣ ଏକୁ ପକାଇଲେ ବହୁତ ହି ଭଲ ଲାଗିବ। କଲର୍ଟା ବି ସେମିତି ପଛପଟେ ଗ୍ରେ କଲର୍ ଅଛି, ଫ୍ରଣ୍ଟରେ ଏମିତି ସି ଗ୍ରୀନ୍ ଏଇଟା କୁହନ୍ତି, ବ୍ଲାକ୍ ଆଉ ହ୍ୱାଇଟ୍ ଏଇଟା ଗ୍ରେ ଏମିତି ମିଶିକି ହିଁ ଅଛି। ତ ଏଇଟା ତା ହ୍ୟାଣ୍ଡେଲ୍, ହ୍ୟାଣ୍ଡେଲ୍ ମିନ୍ସ ସରି ସେ ଯେଉଁ ତା ସେ ହ୍ୟାଣ୍ଡେଲ୍ ଯଦି କୁହନ୍ତି, ତ ବହୁତ ହି ସୁନ୍ଦର ଅଛି ଆପଣ ଦେଖିପାରୁଥିବେ। ଏଠି ଆଡ଼ଜଷ୍ଟେବଲ୍ ଅଛି, ଆପଣ ବେଶୀ ଲମ୍ବା କରିବାକୁ ଚାହୁଁଛନ୍ତି କି ଛୋଟ କରିବାକୁ ଚାହୁଁଛନ୍ତି ସେଇ ଟାଇପ୍ର। ଆଉ ଏଠି ଦେଖିପାରୁଥିବେ ଏଇ ଷ୍ଟାଇଲ୍ ଦେଇଛି ସାଇଡ଼୍ରେ, ଗୋଟେ ସାଇଡ଼୍ରେ ଏଇ ଟାଇପ୍ରେ ବି ପକାଇ ପାରିବେ ଏମିତି, ତ ବହୁତ ହି ଭଲ ଲାଗେ। ତ ଏବେ କାଲି ତ ଶାଢ଼ୀ ସାଙ୍ଗରେ ବି ପକାଉଛନ୍ତି ଦେଖିପାରୁଥିବେ। ତ ଏପଟେ ପଛପଟେ ଗୋଟେ ଚେନ୍ ଦେଇଛି, ତ ଏଇଠି ମୋବାଇଲ୍ ବଗେରା ଆପଣ ରଖିପାରିବେ। ଆଉ ଫ୍ରଣ୍ଟରେ ଏମିତି ଫ୍ରଣ୍ଟରେ ଗୋଟେ ଚେନ୍ ଦେଇଛି, ତ ପେପର୍ ବଗେରା ତ ସବୁବେଳେ ପଶିଥାଏ, ତ ଏଇ ଟାଇପ୍ର ଆପଣ ଦେଖିଥିବେ। ଏଇଠି ଚେଞ୍ଜ ହେରିକା କିଛି ଆପଣ ଯଦି କଏନ୍ ବଗେରା ରଖିବାକୁ ଚାହୁଁଛନ୍ତି ରଖିପାରିବେ ଆପଣ। ଆଉ ଏଠି ଏଠି ବି କିଛି ଗ୍ଲାସ୍ ବଗେରା ହେଲା, ଚଷମା ଫଷମା ଆପଣ ଏଠି ରଖିପାରିବେ, ରୁମାଲ ଚଷମା ଆପଣ ଏଠି ଚେଞ୍ଜ ପଇସା ରଖିପାରିବେ, ତ ଚେଞ୍ଜ କଏନ୍ ବଗେରା ଆପଣ ଏଠି ରଖିପାରିବେ। ଆଉ କାର୍ଡ଼ ବଗେରା ଯଦି କାର୍ଡ଼ ଆପଣଙ୍କର
ତ ଏମିତି ଏଇ ଟାଇପ୍ର ବ୍ୟାଗ୍ ଯେହେତୁ ମନ୍ଦିର ପ୍ରତିଷ୍ଠା ଚାଲୁଛି ପାଖରେ, ସେଥିପାଇଁ ସାଉଣ୍ଡ ବହୁତ ଶୁଭୁଛି, ତ ସେଥିପାଇଁ କି ସରି, କିଛି ଆଉ କରିହେବନି। ତ ଏଇ ଟାଇପ୍ର ଭିତରେ ଗୋଟେ ଚେନ୍, ବାହାରେ ଗୋଟେ ଚେନ୍, ଦୁଇଟା ଚେନ୍, ତ ଏମିତି ଉପରେ ଏମିତି ଗୋଟେ ଚେନ୍ ଅଛି। ମେନ୍ ହେଉଛି ଏଇଟା ବହୁତ ବଢ଼ିଆ ଦେଇଛି, କାହିଁକିନା ଏଇଠୁ ହିଁ ସବୁବେଳେ ଛିଡ଼ିଯାଏ, ପ୍ରାୟ ଟାଇମ୍ ଭିତରେ ଏମିତି ଦେଇଦେଇଥାନ୍ତି, ଛିଡ଼ିଯାଏ, ବଟ୍ ଏଥରକ ବି ଭଲ ହେଇଛି ବ୍ୟାଗ୍ଟା। ଆଉ ବହୁତ ବଡ଼ ସାଇଜ୍ ବି ଅଛି, ଆପଣ ଦେଖିପାରୁଥିବେ, ବହୁତ ହି ବଡ଼ ସାଇଜ୍ ଅଛି, ସାଇଜ୍ ବହୁତ ବଡ଼ ଅଛି। ଆପଣ ପ୍ରାଇସ୍ ଦେଖିପାରୁଥିବେ, ଏଇଟା ଦେଇଛି 1299, ଆପଣ ଦେଖିପାରୁଥିବେ 1200। ତ ମୋତେ ଏଇଟା 400ରେ ମୋତେ ମିଳିଲା, 400-500 ଭିତରେ, ମାନେ 400 ସମଥିଙ୍ଗ କେତେ ପଡ଼ିଥିଲା, ମୋତେ ଠିକ୍ସେ ମନେ ପଡ଼ୁନି। ତ ଫାର୍ଷ୍ଟ ଏଇଟା, ତ ସେକେଣ୍ଡ ମୋତେ ରିସିଭ୍ ହେଇଥିଲା, ଆପଣମାନଙ୍କୁ ମୁଁ କହି ନେଉଛି। ତ ସେକେଣ୍ଡ ମୋତେ ଏଇଟା ଏମିତି ରିସିଭ୍ ହେଇଥିଲା, ତ ସେକେଣ୍ଡ ବ୍ୟାଗ୍ଟା ମୁଁ ଦୁଇଟା ବ୍ୟାଗ୍ ନେଇଥିଲି, ସେଥିପାଇଁକି ଦୁଇଟା ବ୍ୟାଗ୍ ନେଇଥିଲି, ତ ଏମିତି ରିସିଭ୍ ହେଇଥିଲା ମୋତେ। ତ ମୋତେ ଏଇଟା ଏକ୍ସଚେଞ୍ଜ ମୁଁ ପୁରାପୁରି ହିଁ କରିଦେବି, କାରଣ ମୁଁ ମଗେଇଥିଲି ପିଙ୍କ, ବଟ୍ ମୋତେ ରିସିଭ୍ ହେଇଛି ଏମିତି ଅରେଞ୍ଜ ଟାଇପ୍ର କି ୟେଲୋ ଟାଇପ୍ର ଏଇ ଜିନିଷଟା ମୋତେ ମିଳିଛି। ତ ଏଇଟା ମୁଁ ଖୋଲିନେବି, ଆପଣମାନଙ୍କୁ ଦେଖେଇ ନେଉଛି, ଏକ୍ସଚେଞ୍ଜ ତ କରିଦେବି, ବଟ୍ ଦେଖେଇ ନେଉଛି, ବହୁତ ହି ଭଲ ଅଛି ଏଇଟା। 300 କେତେରେ ଅଛି ଏଇଟା, ମୋତେ 300 କେତେ ଟଙ୍କାରେ ମୋତେ ଏଇଟା ମିଳିଯାଇଥିଲା, ତ ବହୁତ ହି ଭଲ ଥିଲା। ତ ଏଇଠି ଲକ୍ ସିଷ୍ଟମ୍ ଆପଣ ଦେଖିପାରୁଥିବେ, ତ ଏଇ ଟାଇପ୍ର ବ୍ୟାଗ୍, ତ ବହୁତ ହି କଲର୍ଟା ଆକ୍ଚୁଆଲି ମୋତେ ବହୁତ ହି ପସନ୍ଦ, ବଟ୍ ବହୁତ ହି ଭଲ ଅଛି କଲର୍ଟା। ତ ଭିତରେ କିଛି ଚେନ୍ ବଗେରା ନାହିଁ, ତ ଏମିତି ଛତା ହେଲା, ପାଣି ବୋତଲ ହେଲା, ଏମିତି ଖରାଦିନ ଯେହେତୁ ଅଛି, ଗ୍ଲାସ୍ ବଗେରା, ଆଉ ଛୋଟ ପର୍ସ ଗୋଟେ ଆପଣଙ୍କୁ ରଖିବାକୁ ପଡ଼ିବ ଭିତରେ, ନହେଲେ କିଛି ଚେନ୍ ବଗେରା କିଛି ଦେଇନି, ତ ସେଥିପାଇଁ କି ପଇସା ବଗେରା ଯାହା ରଖିଥିଲେ ସବୁ ଗଳି ପଡ଼ିବ, ଡର ଥାଏ, ଆଉ ଚୋରି ଫୋରି ହେବା ପାଇଁ ବହୁତ ହି ଡର ଥାଏ ସେଥିପାଇଁ କି। ତ ଏଇ ଟାଇପ୍ର ବ୍ୟାଗ୍ ଥିଲା, ଆଜିକାଲି ବି ଷ୍ଟାଇଲ୍ ଚାଲିଛି, ଆପଣ ଦେଖିପାରୁଥିବେ। ତ ଏହାର ହ୍ୟାଣ୍ଡେଲ୍ ଗୁଡ଼ା ଦେଖନ୍ତୁ କେମିତି ଡିଜାଇନ୍ ହେଇଛି, ତ ଅଫୋର୍ଡେବଲ୍ ପ୍ରାଇସ୍ରେ ମିଳିଲା, ସେଇଟା ହିଁ ବହୁତ ବଡ଼ କଥା। 300ରେ ମୋତେ ଏଇଟା ମିଳିଯାଇଥିଲା, 300 ସମଥିଙ୍ଗ କେତେ, ତ ବହୁତ ଭଲ କଲର୍ ଅଛି। ମୋତେ ସେଇଟା ପିଙ୍କ, ଲାଇଟ୍ ପିଙ୍କ କଲର୍ଟା ମୁଁ ଚୁଜ୍ କରିଥିଲି, ବଟ୍ ମୋତେ ଏଇ କଲର୍ଟା ରିସିଭ୍ ହେଇଛି, ମୁଁ ରିଟର୍ଣ୍ଣ କରିଦେବି, ମୋତେ ଏଇଟା ପସନ୍ଦ ଆସୁନି, ମୋତେ ଲାଇଟ୍ ପିଙ୍କ କଲର୍ଟା ମୋତେ ପସନ୍ଦ ଅଛି। ସୋ ବସ୍ ଏତିକି ହିଁ ଥିଲା, ଫ୍ଲିପକାର୍ଟରୁ ମୁଁ ଏଇଟା ସପିଂ କରିଥିଲି, ଯେଉଁଟା ଅଫର୍ ଚାଲିଥିଲା। ତ ଆଉ ଗୋଟେ ଜିନିଷ ହେଲା, ଆପଣଙ୍କୁ ଯେମିତି ମୁଁ କହିଛି କି କେତେ ଜିନିଷ ମୁଁ ଅର୍ଡ଼ର କରୁଛି ବଟ୍ ମୋତେ ରିସିଭ୍ ହେବା ଲେଟ୍ ହେଉଛି, ସେମିତି ମେସୋରୁ କିଛି ଶାଢ଼ୀ ଅର୍ଡ଼ର କରିଥିଲି, ଆପଣଙ୍କ ସହିତ ହଲ୍ ବି ସେୟାର କରିଛି, ବଟ୍ ମୋତେ କେତେଟା ଶାଢ଼ୀ ମୋତେ ରିସିଭ୍ ହେଇନଥିଲା, ତ ମୋତେ ଯେଉଁଟା ଏବେ ରିସିଭ୍ ହେଇଛି ସେଇ ଶାଢ଼ୀଟା ଆପଣମାନଙ୍କୁ ସେୟାର କରୁଛି। ତ ବନାରସ ଶାଢ଼ୀ ମୁଁ ମଗେଇଥିଲି, ତ ବନାରସ ଶାଢ଼ୀ ମୋତେ ରିସିଭ୍ ହେଇଛି, ଦେଖିପାରୁଥିବେ। ତ ଏଇ ଟାଇପ୍ର ପାଢ଼ୀ ଅଛି, ଆମ୍ବକସି ଏମିତି ପଡ଼ିଛି ଗୋଲ୍ଡେନ୍ କଲର୍ର, ଏଇଟା ରାନୀ କଲର୍ରେ ଗୋଲ୍ଡେନ୍ କଲର୍ କାମ ହେଇଛି, ତ ଦେଖନ୍ତୁ ଆମ୍ବକସି ଏମିତି ପଡ଼ିଛି। ଏଇଟା ହେଲା ତା'ର ହେଉଛି ତଳ ପାର୍ଟଟା, ଆପଣ ରହିବ ଏଇଟାରେ ଦେଖିପାରୁଥିବେ, ବଡ଼ି ଯାକ ବି ଏମିତି ଆମ୍ବକସି ପଡ଼ିଛି, ଏଇଟା ଛୋଟ ଆମ୍ବକସି, ଏଇଟା କିନ୍ତୁ ତଳେ ବଡ଼ ଆମ୍ବକସି। ତ ଏଇଟା ହେଲା ତା କାନି, ସରି ଏଇଟା ହେଲା ତା ବ୍ଲାଉଜ୍ ପିସ୍, ଆପଣ ଦେଖିପାରୁଥିବେ, ଏଇଟା ବ୍ଲାଉଜ୍ ପିସ୍ ମୁଁ ବେଶୀ ଖୋଲୁନି, କାରଣ ମୋତେ ଭାଙ୍ଗିବା ଟିକିଏ କଷ୍ଟ ହେବ ସେଥିପାଇଁ କି। ତ ଏଇ ଟାଇପ୍ର ଆପଣଙ୍କ ସାଇଡ଼୍ରେ ଫଟୋ ଦେଇଥିବେ, ଆପଣ ଦେଖିପାରିବେ। ତ ଏଇ ଟାଇପ୍ର ଡିଜାଇନ୍ ରହୁଛି, ବହୁତ ହି ଭଲ ଅଛି, ଏଇଟା ବନାରସୀ ସିଲ୍କ ଥିଲା, ଆଉ ବ୍ଲାଉଜ୍ ପିସ୍ଟା ତ ବହୁତ ହି ମୋତେ ପସନ୍ଦ ଆସିଛି, ତ ମୋତେ ଭାଙ୍ଗି ଆସିବନି ବୋଲି ମୁଁ ସେଥିପାଇଁ କି ଆପଣଙ୍କୁ ଦେଖେଇ ନେଉଛି, ଫିର୍ ବି ଆପଣଙ୍କୁ ଦେଖେଇ ନେଉଛି, ମୋତେ 200 ଟଙ୍କା ଭାଙ୍ଗି ଆସିବ। ତ ଏଇ ଟାଇପ୍ର ପାଢ଼ୀ ଦେବ, ଏଇ ଟାଇପ୍ର ଆପଣଙ୍କ କାନି ବି ଦେଖେଇ ନେଉଛି ଦେଖନ୍ତୁ। ତ ଏଇଟା ହେଲା କାନି, କାନିଟା ହେଲା ପୁରା ପ୍ଲେନ୍, ଦେଖିପାରୁଥିବେ ବହୁତ ହି ଭଲ କଲର୍ ଅଛି, କ୍ୱାଲିଟି ବି ବହୁତ ହି ଭଲ ଅଛି। ତ ଏଇଟା ହେଲା କାନି, ସରି ଏଇଟା ହେଲା ବ୍ଲାଉଜ୍ ପିସ୍, ତ ବ୍ଲାଉଜ୍ ପିସ୍ ପୁରା ଏଥିରେ ଲାଗିକି ରହିଛି ସେଥିପାଇଁ ମୁଁ ଧରିପାରୁନି। ତ ଏଇଟା ହେଲା କାନି, ତ ଆପଣ ଦେଖିପାରୁଥିବେ ତଳେ ଏମିତି ଗୋଲ୍ଡେନ୍ କଲର୍ ହେଇଛି ଇଏ କାମ, ଏମିତି ବହୁତ ହି ଭଲ ଅଛି। ତ ଏହାର ଲିଙ୍କ୍ଟା ମୋତେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଥିବେ, ଆପଣ ଯଦି ବାଏ କରିବାକୁ ଚାହୁଁଛନ୍ତି ଆପଣ ବାଏ କରିପାରିବେ, ସାଇଡ଼୍ରେ ଫଟୋ ବି ଦେଇଥିବି। ଏଇଟା ମୁଁ ମେସୋରୁ ବାଏ କରିଥିଲି, ତ ସେଇଟା ମୋତେ ଲେଟ୍ରେ ରିସିଭ୍ ହେଲା, ଭାବିଲି ଏଇ ହଲ୍ରେ ଆପଣମାନଙ୍କ ସହିତ ସେୟାର କରିଦେବି, ଅଲଗା ହଲ୍କୁ କ'ଣ ପାଇଁ ରଖିବି। ତ ଯେତେବେଳେ ଯେଉଁ ହଲ୍ରେ ମୁଁ ସେୟାର କରିବି ଆପଣମାନଙ୍କୁ ମୁଁ କହିନେବି ଯେ ଏଇଟା ମୋତେ ଲେଟ୍ରେ ରିସିଭ୍ ହେଇଛି, ସେଥିପାଇଁ ଏଇ ହଲ୍ରେ ମୁଁ ଦେଖେଇ ନେଉଛି।
ଏଇଟା ମୋତେ ଲେଟ୍ରେ ରିସିପି ହେଇଥିଲା, ସେଥିପାଇଁ ଆପଣମାନଙ୍କୁ ମୁଁ ଦେଖାଇ ନେଉଛି। ଯଦି ଆପଣଙ୍କୁ ଏଇ ଶାଢ଼ୀ ବାଏ କରିବାର ଅଛି, ଆପଣ ତାର ଡିସ୍କ୍ରିପ୍ସନ୍ ବକ୍ସରେ ତାର କୋଡ଼୍ ଦେଇଥିବେ, ଆପଣ ସେଠି ଯାଇ ବାଏ କରିପାରିବେ। ତ ମେସୋ ବିଷୟରେ ଜଷ୍ଟ ଟିକିଏ ଆପଣମାନଙ୍କୁ କହିଦେଉଛି, ମେସୋ ଗୋଟେ ରିସେଲିଂ ଆପ୍, ଇଣ୍ଡିଆର ନମ୍ବର ୱାନ୍ ରିସେଲିଂ ଆପ୍। ଏଠି ଯାହା ବି କିଛି ଜିନିଷ ମିଳେ ହୋଲସେଲ୍ ପ୍ରାଇସ୍ରେ ମିଳେ। ଆଉ ଆପଣ କାହାକୁ ଯଦି ଜିନିଷ ସେଲ୍ କରିବାକୁ ଚାହୁଁଛନ୍ତି, ତାକୁ ନିଜର ମାର୍ଜିନ୍ ଦେଇକି ଆପଣଙ୍କୁ ସେଲ୍ କରିବାକୁ ପଡ଼େ। ଆପଣ ଏଠୁ ଜିରୋ ଇନ୍ଭେଷ୍ଟମେଣ୍ଟରେ ବିଜନେସ୍ ଷ୍ଟାର୍ଟ କରିପାରିବେ। ତ ବାସ୍ ଏତିକି ହିଁ ଆପଣ କେମିତି କ'ଣ କରିବେ ତା'ର ଲିଙ୍କ୍ଟା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, କାରଣ ଆପଣମାନଙ୍କ ସହିତ ମୁଁ ସେୟାର୍ କରିସାରିଛି ଆପଣମାନେ ସେଠି କେମିତି ମାର୍ଜିନ୍ ଦେବେ। ତ ଆପଣଙ୍କୁ ଆଉ ଗୋଟେ ଜିନିଷ ବି ମୁଁ କହିଦେଉଛି, ଯଦି ଆପଣ ମାର୍ଜିନ୍ ଦେଉଛନ୍ତି ତ ତା'ର ଗୋଟେ ସେପାରେଟ୍ ଭିଡ଼ିଓ, ମୁଁ ମାର୍ଜିନ୍ କେମିତି ଦେବେ କ'ଣ କରିବି ତା'ର ଗୋଟେ ସେପାରେଟ୍ ଭିଡ଼ିଓ କରିକି ଆପଣମାନଙ୍କ ସହିତ ଆଉ କେଉଁ ଭିଡ଼ିଓରେ ସେୟାର୍ କରିଦେବି, ଯେତେବେଳେ ମିଶ୍ର ଆଉ କେଉଁ ହଲ୍ କରିବି ସେତେବେଳେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ନିଶ୍ଚିତ ହିଟ୍ କରିବେ, ତାକି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ସବୁ ଚାଲନ୍ତୁ, ବାଏ ବାଏ।